କେନ୍ଦ୍ର ସରକାରଙ୍କ କୌଶଳ ବିକାଶ ମନ୍ତ୍ରାଳୟ ଆହ୍ୱାନକ୍ରମେ ସାରା ସ୍ୱଚ୍ଛତା ପକ୍ଷ ସେପ୍ଟେମ୍ବର 17 ଅକ୍ଟୋବର 2 ଯାଏ ପାଳନ ସାରା ଦେଶରେ କରାଯାଉଅଛି। କୌଶଳ ମନ୍ତ୍ରାଳୟ ଅଧୀନସ୍ଥ ଜନଶିକ୍ଷଣ ସଂସ୍ଥା ଅନୁଗୁଳର ନିର୍ଦ୍ଦେଶକ ଶ୍ରୀ ସୌରୀ ରଞ୍ଜନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ମଦନ ମୋହନ ମନ୍ଦିର ସଫେଇ କାର୍ଯ୍ୟକ୍ରମ ପାଳନ କରାଯାଇଅଛି। ଅନୁଗୁଳ ମ୍ୟୁନିସିପାଲିଟିରେ ଚାଲୁଥିବା ସିଲେଇ ପ୍ରଶିକ୍ଷଣ ଉପକେନ୍ଦ୍ରରେ ମଦନ ମୋହନ ପଡ଼ାର ପ୍ରଶିକ୍ଷାର୍ଥୀ ଯୋଗଦାନ ଦେବା ସହ ଆଧ୍ୟାତ୍ମିକ ସଂଗଠନ ଆଦିତ୍ୟ ବାହିନୀର ସମସ୍ତ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ମନ୍ଦିର ସଫେଇ ହେବା ସହ ବିଭିନ୍ନ ପ୍ରଶିକ୍ଷଣ କେନ୍ଦ୍ରରେ ପ୍ଲାଷ୍ଟିକ୍ ବର୍ଜନ କରିବା ପାଇଁ ଶପଥ ପାଠ ସହ ସଚେତନା କରିବା ଉପରେ ଗୁରୁତ୍ୱାରୋପ କରାଯାଉଅଛି। ସୌକ୍ଷମ ସାନିଟାଇଜ୍ ପ୍ୟାଡ୍ ବହୁଳ ବ୍ୟବହାର, ପ୍ଲାଷ୍ଟିକ୍ ବ୍ୟାଗ୍ ପରିବର୍ତ୍ତେ କପଡ଼ା ବ୍ୟାଗ୍ ବ୍ୟବହାର, ବହୁଳ ପ୍ରଦୂଷଣ ନିୟନ୍ତ୍ରଣ କରିବାକୁ ସମସ୍ତେ ଗଛ ଲଗାଇବା ସହ ଘରର ମା'ମାନେ ସଚେତନ ହେଲେ ଘରର ସବୁ ସଦସ୍ୟମାନେ ଏହା ପାଳନ କରିବେ। ଜନଶିକ୍ଷଣ ସଂସ୍ଥାର ଅନୁକୂଳ କାର୍ଯ୍ୟକ୍ରମର ଅଧିକାରୀ ସ୍ୱାତି ସାମଲ, ମ୍ୟାନେଜର ଅଭିନ୍ନ ମହାନ୍ତି, ଚିତ୍ତରଞ୍ଜନ ସାମଲ ଆୟୋଜନ କରିଥିବା ବେଳେ ପ୍ରଶିକ୍ଷିକା ଜ୍ୟୋତ୍ସ୍ନା ସାହୁ, ଆଦିତ୍ୟ ବାହିନୀର ସଭାପତି ଲଳିତ ଦାସ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଏନ୍ ଓଡ଼ିଶା।